ରାଗିଂ ବିରୋଧରେ ଏବିଭିପି ପକ୍ଷରୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ। ବହୁଚର୍ଚ୍ଚିତ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ସଠିକ୍ ତଦନ୍ତ ଦାବି ଓ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ ପଟାମୁଣ୍ଡାଇ କଲେଜ ନିକଟରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି। ଗତ ଦିନମାନଙ୍କରେ ରାଜ୍ୟ ସରକାରଙ୍କ ତରଫରୁ ଶିକ୍ଷାନୁଷ୍ଠାନରେ ରାଗିଂ ସମ୍ବନ୍ଧୀୟ ବିଭିନ୍ନ ନୀତି ଆପଣା ଯାଇଥିଲେ ମଧ୍ୟ ଏହା କେବଳ କାଗଜ କଲମରେ ସୀମିତ ରହିଯାଇଛି। ବର୍ତ୍ତମାନ ତାହା କେବଳ କାଗଜ କଲମରେ ସୀମିତ ନ ରହି ସଠିକ୍ ଭାବେ ଲାଗୁ ହେବା ଆବଶ୍ୟକ ରହିଛି ବୋଲି ସଂଗଠନ ତରଫରୁ ଦାବି କରାଯାଇଛି। ଏହି ବିକ୍ଷୋଭରେ ଜିଲ୍ଲା ସଂଯୋଜକ ଚିନ୍ମୟ କୁମାର ଦାସ, ଜିଲ୍ଲା ସଂଗଠନ ସମ୍ପାଦକ ଯୁଧିଷ୍ଠିର ବେହେରା, ଆନନ୍ଦ କୁମାର ସୁବୁଦ୍ଧି, ମନୋରଞ୍ଜନ ମିଶ୍ର, ରାହୁଲ ପ୍ରଧାନ, ଅର୍ଚ୍ଚନା ଦାସ, ସମିତା ଦାସ, ସାଗରିକା ନାୟକ, ଲିସାରାଣୀ ପାତ୍ର ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ମୁଁ ଚିନ୍ମୟ କୁମାର ଦାସ, ଜିଲ୍ଲା ସଂଯୋଗ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଆପଣମାନେ ଜାଣିଥିବେ ଯେ ବିଜେପି ମହାବିଦ୍ୟାଳୟରେ ଯେଉଁଭଳି ଭାବରେ ଛାତ୍ରୀ ରୁଚିକା ମହାନ୍ତିକୁ ରାଗିଂ କରାଯାଇ ବିଧିବଦ୍ଧ ଭାବରେ ତା'ର ମାନସିକ ଚାପ ସୃଷ୍ଟି କରାଯାଇ ତାକୁ ଯେଉଁଭଳି ଭାବରେ ଆତ୍ମହତ୍ୟାର ସ୍ୱୀକୃତି ଦେଲେ ଏବଂ ଆତ୍ମହତ୍ୟା କରି ନିଜର ଜୀବନକୁ ପ୍ରାଣତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଲା, ଯେ ଗରିବ ଘରର ପିଲାଟିଏ ଯେତେବେଳେ ପାଠ ପଢ଼ିବା ପାଇଁ ବାପା ମାଆଙ୍କର ବିଭିନ୍ନ ପ୍ରକାର ଅସୁବିଧା ସତ୍ତ୍ୱେ ଧାର କରଜରେ ପାଠ ପଢ଼ିବାକୁ ବିଜେପି କଲେଜକୁ ପଠାଇଥିଲେ, ଭାବିଥିଲେ ଝିଅଟି ପାଠ ପଢ଼ି ଗୋଟେ ବଡ଼ ଉଚ୍ଚ ପଦବୀରେ ଅଧିଷ୍ଠିତ ହେବ। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ସେହି ମହାବିଦ୍ୟାଳୟର ଛାତ୍ରୀମାନେ ତାକୁ ରାଗିଂ କଲେ ଏବଂ ପରିଶେଷରେ ସେ ଆତ୍ମହତ୍ୟାର ବାଟ ଖୋଜିଲା। ଦେଖୁଥିବେ ଯେ ପ୍ରତ୍ୟେକ ଦିନ ନ୍ୟୁଜ୍ ମିଡ଼ିଆରେ ବାହାରୁଛି, ଆସନ୍ତାକାଲି ମଧ୍ୟ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଛି ଯେ ଶ୍ୱାସରୁଦ୍ଧ ହିଁ ମଲେ। ମୋର ବର୍ତ୍ତମାନ ପ୍ରଶ୍ନ, ଏ ରାଜ୍ୟ ସରକାର କ'ଣ କରୁଛି? ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ବନ୍ଧୁଗଣ, ଆଜି ଏଭଳି ଏକ ପ୍ରସଙ୍ଗ ଆମମାନଙ୍କ ଭିତରେ ସୃଷ୍ଟି ହୋଇଛି। କାଲି ସକାଳେ ଆମ ମହାବିଦ୍ୟାଳୟର କିଛି ଭଉଣୀମାନଙ୍କୁ ଏଭଳି ଏକ କାଣ୍ଡ ନ ଆସିବ ବୋଲି କିଏ ବା କହିପାରେ? ତେଣୁ ଆମେ ଏଠି ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବୁ ଯେ ନିଶ୍ଚିତ ଭାବରେ ଯେଉଁ ସମ୍ପୃକ୍ତ ଥିବା ତିନି ଜଣ ଛାତ୍ରୀଙ୍କୁ CBI ତଦନ୍ତ ଦ୍ୱାରା ତାଙ୍କୁ ଖୋଜାଯାଇ ତାକୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ କଲେଜରୁ ରଷ୍ଟିକେଟ୍ କରାଯାଉ ଏବଂ ସାରା ଜୀବନ ପାଇଁ ତାକୁ ରେଡ୍ ଆପ୍ରୋଚ୍ ଦିଆଯାଉ। ଏବଂ ଆମେ ରାଜ୍ୟ ସରକାରଙ୍କୁ କହିବୁ ଯେ ପ୍ରତ୍ୟେକ ମହାବିଦ୍ୟାଳୟରେ ମହିଳା ସେଲ୍କୁ କାର୍ଯ୍ୟକାରୀ କରନ୍ତୁ ଏବଂ ଯଦି 5T ନାରା ଦେଉଥିବା ରାଜ୍ୟ ସରକାର ସବୁ ପ୍ରଥମେ ସବୁ ମହାବିଦ୍ୟାଳୟରେ ସବୁ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ କିଛି ବି ପୂରଣ କରନ୍ତୁ। ଧନ୍ୟବାଦ। କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇରୁ ଲକ୍ଷ୍ମୀପ୍ରିୟା ରାଉତଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।